মতে ডাকি রে ଦେଖିପାରୁଥିବେ କେତେ କଷ୍ଟ ରହୁଛି ଯିବା ହଉଛି ପୁରା ଏକଦମ ମାନେ କାଦ କାଦ ରାସ୍ତା ଦର୍ଶକ ବନ୍ଧୁ ଦେଖୁଛନ୍ତି ଛତା ମୁଣ୍ଡେଇକି ଦେଖନ୍ତୁ କେତେ ଦେଖୁଥିବେ ଆମକୁ ମୋହନ ମାଝି ପଠେଇଛନ୍ତି ନବୀନ ପଟ୍ଟନାୟକ ସେପଟରେ କଲ୍ କରିକି ସୁଧା ଦଉଛି କାହିଁକି ମୁଁ ତାର କାମ କରୁଛି। ହ୍ୟାଲୋ କୁଆଡେ ଗଲ? ଜୟ ଜଗନ୍ନାଥ ସାଙ୍ଗମାନେ କେମିତି ଅଛନ୍ତି ଆଶା କରୁଛି ଆପଣମାନେ ଭଲରେ ଥିବା ସବୁବେଳେ ଭଲରେ ରୁହନ୍ତୁ ଆଉ ମୁଁ ବି ମଧ୍ୟ ଭଲରେ ଅଛି ଆଉ ମୁଁ ଆସିକି ପହଞ୍ଚିଛି ଗୋଟେ ଜାଗାରେ ଆଉ ଦେଖିପାରୁଥିବେ ଏଇଟା ଗୋଟେ ଷ୍ଟାଡ଼ିୟମଟେ ମିନି ଷ୍ଟାଡ଼ିୟମ ହେଲା ଆଉ ମୁଁ ଆସିଛି ଏଠି ଗୋଟେ ଫନି ଟାଇପ୍ର ଭିଡ଼ିଓ ଗୋଟେ ଭାବିଲି ବନେଇବା ପାଇଁ ଆଉ ଚନ୍ଦନ ଆଜି ହେଉଛି ଭିଡ଼ିଓ ଗୋଟେ କରୁଛି ଗୋଟେ ତାର ସ୍ପିକର ମିକର ନେଇକି ଆସିଛି ଆଉ ଏଠି କ'ଣ ଗୋଟେ ଧମଧଡ଼ାକ କରିବ ରିଲ୍ସ କରିବ ସେଥିପାଇଁ ରିଲ୍ସ ବି ହେଇଯିବ ଗୋଟେ ବ୍ଲଗ୍ଟେ ହେଇଯିବ ସେ ଭାବିଲି ଆପଣମାନଙ୍କୁ ଟିକେ ହସେଇବା ଆଉ ହସିବା ନିଜେ ଆଉ ଆପଣମାନେ ଦେଖନ୍ତୁ ଏନ୍ଜୟ କରନ୍ତୁ ମୁଁ ଆଉ ବେଶୀ କିଛି କହୁନାହିଁ ଆଉ ଯେଉଁମାନେ ବି ହେଉଛି ଦେଖନ୍ତୁ ବର୍ଷା ପାଗ ଆଉ ବର୍ଷା ବି ହେଉଛି ଆଉ ମୁଁ ଛତା ଧରିକି ଆସିଛି ଆଉ ଆପଣମାନେ ଦେଖନ୍ତୁ ଆଉ ମଜା ନିଅନ୍ତୁ ଆଉ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଦେଖୁଛନ୍ତି ସେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ଟାକୁ ସବସ୍କ୍ରାଇବ୍ ଦବାଇ ଦିଅନ୍ତୁ କାହିଁକିନା ଫେର୍ ନେକ୍ସଟ ଭିଡ଼ିଓ ଯାହା ଆସିବ ଆପଣମାନେ ଦେଖିପାରିବେ ଆଉ ଚାଲନ୍ତୁ ଏନ୍ଜୟ କରନ୍ତୁ ଆଜିର ବ୍ଲଗ୍ଟି ଦମଦାର ହେବ ଟିକେ ହସିବେ ହେଲା କିଛି ସମୟ ପାଇଁ ହସନ୍ତୁ ଆଉ ମନକୁ ହାଲକା କରନ୍ତୁ ଚାଲନ୍ତୁ ଚାଲ ଚାଲୁ ହଁ କହୁନୁ କହ ଆମେ ଆସୁ ଭାଙ୍ଗିଲା ଚାଲ ଯିବା ଆମେ ସୁଟିଂରୁ ବାହାରୁଛୁ ଭିତରକୁ ପଳେଇଲା ଆମକୁ ମୋହନ ମାଝି ପଠେଇଛନ୍ତି ନବୀନ ପଟ୍ଟନାୟକ ସେପଟରେ କଲ୍ କରିକି ସୁଧା ଦଉଛି କାହିଁକି ମୁଁ ତାର କାମ କରୁଛି ତ ମୋହନ ମାଝି ମତେ ସୁଧା ପଠେଇଛନ୍ତି ଯାଅ ମାନେ ଘର ଘରିକା ଯାଇକି ଯୋଉମାନେ ସୁଭଦ୍ରା ଯୋଜନା ଫର୍ମ ପକେଇନାହାନ୍ତି ତାଙ୍କ ଟିକେ ପକେଇ ଦିଅ। ମୋ ପେଟ ବଥା ହେଇଗଲା ଠେଲା ଅଟୋ କରୁ ଆମେ ମେଲା ଖୋଲାରେ ଆମେ ପଇସା ଦଉଛୁ ସୁଭଦ୍ରା ପଇସା ତ ଆସିକି ନେଇପାରନ୍ତି ଜଲ୍ଦି ଆସ ଚାଲ ବର୍ତ୍ତମାନ ମାନେ ଖବର ପଡିছে ଗୋଟେ ପଡିଆ ଭିତରେ ଯଦି ଯାଇଛନ୍ତି ଝାଡା ଫେରୁছে ସେ ସୁଭଦ୍ରା ଫର୍ମ କରିଛନ୍ତି ତାଙ୍କୁ ପଇସା ମାଗିଲେ ଚାଲ ମଜା ହେଲା ମୋ ରାଣା ଆଜି ମାନେ ହସି ହସି ମୁଁ ଯୋଉ ଝଗଡ଼ାଟା ହେଇଥିଲା ନା ମୋ ମାଇଣ୍ଡ ଫ୍ରେଶ ହେଇଗଲା ଏଇଠି ଆମକୁ ଏଇ ନବୀନ ପଟ୍ଟନାୟକ ନା ଆମର ଏଇ ମୋହନ ମାଝି ଏଇ କାମ କରୁଛନ୍ତି ନା ଆସ ଆସ ଚାଲ ଚାଲ ଭିତରୁ ଚାଲ ଦେଖନ୍ତୁ କେମିତି କାଦୁଅ ହେଇଛି ଏ କାଦୁଅରେ ଆମକୁ ସରକାର ପଠେଇଛନ୍ତି ରିସର୍ଚ୍ଚ କରିବା ପାଇଁ ଏ ରାସ୍ତା ହବ 20 କୋଟି ଟଙ୍କା ଆସିବ ରାସ୍ତାକୁ ରାସ୍ତା ପାଇଁ ଦେଖିପାରୁଥିବେ ଏଠି ଏ ରାସ୍ତା ଯାହା ଦେଖିକି ମୁଁ ଡିମାଣ୍ଡ କଲି 20 ଲକ୍ଷ ଟଙ୍କା ଆସିବ ସରି 20 କୋଟି ଟଙ୍କା ଆସିବ ସୁନାର ରାସ୍ତା ହବ ଇଏ ଲୋକମାନେ ସୁନା ଲୁଟାର ଯିବେ ଧରା କରିବା ପାଇଁ ସେ ପଦାକୁ ଆସନ୍ତୁ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ କାଦୁଅ ହେଇଛି ଓ ମାଇ ଗଡ୍ ଆର ଛତାଟା ଚାଲ ଚାଲ ପଇଲା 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 ଭାଇ ତା ପକେଇବୁ ତା ସ୍ପିକର ପକେଇବୁନି ହେଲା ଛତାଟା ଭାଇ ଗାଡ଼ି ଗାଡ଼ି ଟିକିର ନା ନା କିଏ ନେଇଯିବ ର ଟିକେ ଚାଲ ଚାଲ ମୁଁ ଯାଉଛି କେତେ କଷ୍ଟ ରହୁଛି ଯିବା ହେଉଛି ପୁରା ଏକଦମ ମାନେ କାଦ କାଦ ରାସ୍ତା ସେ ଭିତରକୁ ଯାଇକି ଗୋଟେ ପଡ଼ିଆ ଅଛି ବଡ଼ ଫିଲ୍ଡଟେ ଅଛି ସେ ଫିଲ୍ଡରେ କି ଭିଡ଼ିଓ କରିବୁ ଆପଣମାନେ ତ ଦେଖିଲେ ମଜା ଅଲଗା ପ୍ରକାର ହେଲା ହେଲା এইভাবে মজা ভিডিওটা হব ହେଲା କଣ୍ଟିନ୍ୟୁ ଥିବେ ଆହୁରି ମଜା ହେବ ଚାଲନ୍ତୁ ସେମାନେ ଯାଇକି ହାଇଠି ପହଞ୍ଚିଗଲେଣି ଦେଖନ୍ତୁ ଏଇ ପଡ଼ିଆରେ କି ତାର କ'ଣ ସବୁ ଭିଡ଼ିଓ କରି ରିଲ୍ସ ଫିଲ୍ସ କରିବାକୁ କହୁଥିଲା ଆଉ ଯିବା ପାଖକୁ ଯିବା କ'ଣ ସିଏ କରୁଛି ସେ ସୁଭଦ୍ରା ଯୋଜନା ସେ ତାର କରୁଛି ସୁଭଦ୍ରା ଯୋଜନା ବିଷୟରେ ବହୁତ କହୁଛି କେହି ମାଇଣ୍ଡ କରିବେ ନାହିଁ ଏଇଟା ଗୋଟେ ଆମର ଗୋଟେ ଫନି ଭିଡ଼ିଓ ହେଲା ଚାଲନ୍ତୁ ଯାଉଛି ପାଖକୁ
এলে হাত চাকিয়া গুহুর মাঝি আশিকি সে দুজনা সুভদ্রা দুজনা হওয়ার মতো হয়েছি বন্ধুମାନେ ଆସିଛନ୍ତି হ্যালো হ্যালো गा घेतो का হ্যালো टेस्टिंग चालते ना माइक टेस्टिंग हेलो हेलो चेक हाँ। हेलो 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 दर्शक बंधु देखुଛନ୍ତି ଛତା ମୁଣ୍ଡେଇକି ଦେଖନ୍ତୁ କେତେ ଆପଣ ମାନଙ୍କୁ କହି ରଖୁଛି କି ମୁଁ ହଁ, ତ ଯୋଉମାନେ ଗାଡି ରଖିଛନ୍ତି ବାହାରେ ଷ୍ଟାଣ୍ଡରେ ରଖନ୍ତୁ ଯଦି ଗାଡି ଯଦି କିଛି ହେଲା ତାହେଲେ କମିଟି ପାଇବ ଦିଟା ଲୋକ ପଳେଇଛନ୍ତି କମିଟି ଦେଖିବେ ସାଇକେଲ ଚୋରି ହେବାର ସମ୍ଭାବନା ଅଛି ହ୍ୟାଲୋ ଏଇଠି ହ୍ୟାଲୋ କୁଆଡେ ଗଲ କିସ ଖାଇଲ କାହିଁ ମାଇଲ không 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 phải so quá khá khá quá khá khổ khổ sao sao không sẽ khá khổ sao sai số thôi quay chỉ mà soi trông trái chính trông không phải chính trông trông trái một cái đất này साले गालू कड़ी रे जीवाकु कोठरे इबालु मरी এদিকে আয় আয় মরি ଦର୍ଶକ ବନ୍ଧୁ ମାନେ କେମିତି ଲାଗିଲା ଭିଡ଼ିଓଟି କୁଆଡ଼େ ଯାଉଛନ୍ତି ସାଇକେଲ ଷ୍ଟାଣ୍ଡରେ ଜଗିଆ ଲୋକ ଏପଟେ କରାଇଛନ୍ତି गरीबी काफी काफी काला ସାଙ୍ଗମାନେ ଦେଖିପାରୁଛନ୍ତି ବସ୍ତି ଚାଲିଛି ହେଲା। ସବୁଠୁ ବଡ କଳାକାର ଯିଏକି ଆସିଛନ୍ତି ଇଂଲଣ୍ଡରୁ ତାଙ୍କର ନାଁ ଭାରତରେ ବହୁତ ଆଗରୁ ସେ ହେଉଛନ୍ତି रिमझिम रिमझिम पत्थर तुरंत का बंदा क्या दर्शक बंधु चलिए आज का एंटरटेनमेंट को आगे बढ़ाते हैं तो आज का हमारा जो न्यू कंटेस्टेंट